ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଥମ ଭାଗରେ ଆମେ 27 ପ୍ରଶ୍ନ ଆଲୋଚନା କରିଥିଲେ, ଯେଉଁଟାକି ଆମର ଗୋଟେ ସିରିଜ ଥିଲା। ଆମ ଓଡ଼ିଆ ସାହିତ୍ୟର ବିଶିଷ୍ଟ ପ୍ରାବନ୍ଧିକ ରମ୍ୟ ରଚନାକାର ଏବଂ ଭ୍ରମଣ କାହାଣୀର ରଚୟିତାମାନଙ୍କ ଉପରେ, ସେଇ ସିରିଜରେ ଆଜି ଦ୍ୱିତୀୟ ଭାଗ 27 ନମ୍ବର ଆଗକୁ ଆମେ ଆଉ କିଛି ପ୍ରଶ୍ନ ଡିସ୍କସନ୍ କରିବା। ଡେରି ନକରି ଆଲୋଚନାକୁ ଆରମ୍ଭ କରୁଛି। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଅନୁରୋଧ କରିବି, ଯେଉଁମାନେ ଏଇଟା ଦେଖୁଛ ହେଲା, ମୁଁ ବେଶୀ ଡିସ୍କସନ୍ କରିପାରିବି ନାହିଁ, କାହିଁକି ମୋର ଗଳାର ଠିକ୍ ମାନେ ଟିକିଏ ଇନଫେକ୍ସନ୍ ପାଇଁ ଠିକ୍ ନାହିଁ ରହୁନାହିଁ, ବେଶୀ କଥା କହିପାରୁନାହିଁ ମୁଁ। ତ ମୁଁ ଏଇଟା ଯେମିତି ସ୍କ୍ରୋଲ୍ କରିକି ଚାଲିବି, ତୁମେ ତା'ର ସ୍କ୍ରିନ୍ସଟ୍ ନେଇଯିବ, ଠିକ୍ ଅଛି? ହଉ, ଆରମ୍ଭ କରିବା। ପିଲାମାନେ ଯେଉଁ 36 ନମ୍ବର ସ୍ତମ୍ଭ ବେଳନ କରାଦେଇଛି, ସେଇଟା ଯେଉଁଟା ଠିକ୍ ଉତ୍ତର ସେଇଟା ହିଁ ଡାଇରେକ୍ଟ ମୁଁ ଲେଖିଦେଇଛି ହେଲା। ମାନେ ଗୋବିନ୍ଦ ତ୍ରିପାଠୀଙ୍କର ଆକାଶ କଇଁଆ, ନିତ୍ୟାନନ୍ଦ ମହାପାତ୍ରଙ୍କର ପୁତ୍ର ଓ ପ୍ରତିମା, କୃଷ୍ଣପ୍ରସାଦ ବସୁଙ୍କର ଆଖଡ଼ାଘର ବୈଠକ, ଶଶିଭୂଷଣ ରାୟଙ୍କର ଚେତନା ଚିନ୍ତା, ଠିକ୍ ଅଛି? ଗୋବିନ୍ଦ ତ୍ରିପାଠୀ, ଚନ୍ଦ୍ରଶେଖର ରଥ, ଶରତ କୁମାର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ ହେଲା, ଏମାନେ ଭୁବନେଶ୍ୱର ବେହେରା, ଏମାନେ ହେଉଛନ୍ତି ଏଇ ସମୟରେ ଗୋଟେ ବଡ଼ ବଡ଼ ରମ୍ୟ ରଚନାକାର। ତ ଏମାନଙ୍କ ଉପରେ ଟିକେ ଭଲ ଭାବେ ପଢ଼ିଦେବ, ଠିକ୍ ଅଛି? ଯେଉଁଗୁଡ଼ା କିଛି ମୁଁ ପ୍ରଶ୍ନ ଦେଇଛି, ଯେଉଁଟା କି କେନ୍ଦ୍ର ସାହିତ୍ୟ ଏବଂ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛି, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା। ଯେମିତି ଦେଖ, ଏଠି ଯେମିତି ଦେଇଛି, ଶରତ କୁମାର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ଲାଭ କରିଛନ୍ତି 2002 ପାଇଁ, ଗାନ୍ଧୀ ମଣିଷ ତାଙ୍କର ଲେଖା ଥିଲା। ସେଭଳି ଅଶ୍ରୁତ ସ୍ୱର ପାଇଁ 1978 ଓଡ଼ିଶା ସାହିତ୍ୟ ଏକାଡ଼େମୀ ପାଇଥିଲେ ଚନ୍ଦ୍ରଶେଖର ରଥ। ରକ୍ତ ତୀର୍ଥ ଇରମ୍ ଗୋଟେ ଗବେଷଣା ନିବନ୍ଧ, ଏଇଟା ବି ଗୋଟେ ପ୍ରବନ୍ଧ କିନ୍ତୁ ଗବେଷଣା ସନ୍ଦର୍ଭ, 1999 ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲା, ଜଗନ୍ନାଥ ପଟ୍ଟନାୟକ ତାକୁ ଲେଖିଥିଲେ। ଏଇଟା ତ ମନୋଜ ଦାସଙ୍କର ବହୁତ ଫେମସ୍ କେତେ ଦିଗନ୍ତ, ଏଇ ରମ୍ୟ ରଚନା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି, ସେ ପୁଣି ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ପାଇଥିଲେ। ତ 51 ନମ୍ବର ଯେଉଁ ଦେଇଛି, ଭାରତ ମାତାର ଲୁହ କେତୋଟି ପ୍ରବନ୍ଧର ସଂକଳନ, ଏ ଭାରତ ମାତାର ଲୁହ ପ୍ରବନ୍ଧଟି ହେଉଛି ପ୍ରତିଭା ଶତପଥୀଙ୍କର, 43 ପ୍ରବନ୍ଧ ଏଥିରେ ଥିଲା। ଏହି ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକର PDF ପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପ୍ସନରେ ଦିଆଯାଇଛି, ତୁମେ ଯାଇକି ସେଥିରୁ ଜଏନ୍ ହେଇକି ଚ୍ୟାନେଲରୁ ଏ PDFଟା ନେଇପାରିବ। ଏଇ ଥିଲା ଆମର 60 ପ୍ରଶ୍ନ, 27 ପ୍ରଶ୍ନ ପ୍ରଥମ ଭାଗ ଡିସ୍କସନ୍ କରିଥିଲି, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ାକ ଆଜି ଏଠି ମୁଁ ଦେଇଛି, ସ୍କ୍ରିନ୍ସଟ୍ ନେଇଯାଇପାର ହେଲା। ପରବର୍ତ୍ତୀ ସମୟରେ କିଛି ଭ୍ରମଣ କାହାଣୀ ମୁଁ ନେଇକି ଆସିବି, ଏବଂ ଯେମିତି କହିଥିଲି କମ୍ ସେ କମ୍ 3-4 ମକ୍ ଟେଷ୍ଟ, ଯେଉଁଟାକି ଯେମିତି ନେଟ୍ରେ କୋଶ୍ଚିନ୍ ଆସେ ସବୁଆଡ଼ୁ, ସବୁକୁ ମିଶାଇକି ମୁଁ
प्रत्येक मॉक टेस्ट रे 100 लेखाएं प्रश्न रहइबो हला सेटा को मु तुम देबी प्रोवाइड करबी तुम्हें परवर्ती समय तार उत्तर मते देबी तुम्हें मॉक टेस्ट अटेंड करिया को चेष्टा करइबो कारण से मॉक टेस्ट देला तुमको गोटे अभ्यास हेइजिबो जे ए भलिया प्रश्न आसुचे ए जगह रु प्रश्न आउचे ए टाइप रो प्रश्न आसुचे तो सही विषय रहइबो आ गोटे गुरुत्वपूर्ण कथा से 100 प्रश्न जो मुझे देवी से गोटे जिनस खाली मिस रहइबो जोटा नेट रे आसे सेटा होचे तुम जो प्रश्न आसे 5 तुम पारेग्राफ रु से पारेग्राफ टा मुझे देवी ना बाकी सब प्रकार प्रश्न मुझे देवी है।